ନମସ୍କାର ଫ୍ରେଣ୍ଡସ୍, ଏସେ ଭୂମିର ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ପ୍ରସଙ୍ଗ ଆମେ ରଖିଛୁ ଆଜମା ରୋଗ ବା ଶ୍ୱାସ ରୋଗ ଉପରେ। ବାସଙ୍ଗ ପତ୍ରକୁ ଆମର ବଟାନିକାଲ ନେମ୍ ହେଉଛି ଆଢ଼ାଟୁଳା। ତେଣୁ ବାସଙ୍ଗ ପତ୍ରରେ ଏକ ପ୍ରକାର ଆଲକାଲଏଡ୍ ରହିଛି, ତାକୁ ଭାସିସାଇନ୍ କହନ୍ତି। ଏହି ଆଲକାଲଏଡ୍ ଶ୍ୱାସ ପାଇଁ ବହୁତ ଉପଯୋଗୀ ଏବଂ କଫ ବାହାର କରିବାରେ ସହାୟତା କରିଥାଏ। ବିଶେଷତଃ ଏହା ଶୋଷଣୀ ରୋଗ ପାଇଁ ଅତି ଶୀଘ୍ର କାମ ଦିଏ, କାରଣ ଏହା ସୁସ୍ଥ ଶ୍ୱାସନଳୀରେ ଥିବା ଗ୍ରନ୍ଥି ଗୁଡ଼ିକୁ ଉତ୍ତେଜନା କରିବା ଦ୍ୱାରା କଫ ସହଜରେ ତରଳି ଯାଇଥାଏ। ସତେଜ ବାସଙ୍ଗ ପତ୍ର 15-20 ରସ ବାହାର କରି ସେଥିରେ 2 ଚାମଚ ମହୁ ମିଶାଇ ଦିନକୁ 2 ଥର 8-10 ଦିନ ଖାଇଲେ ତୀବ୍ର ଶ୍ୱାସ ଯନ୍ତ୍ରଣାରୁ ରୋଗୀକୁ ଆରାମ ମିଳେ। ଶ୍ୱାସରୋଗ ହେବା ଫଳରେ ଯଦି ସ୍ୱରଭେଦ ବା ତଣ୍ଟି ପଡ଼ିଯାଇଥାଏ, ତେବେ ଶସ୍ୟ ପତ୍ରକୁ ଛେଚି ରସ ବାହାର କରି 1 ଚାମଚ ରସରେ 1 ଚାମଚ ମହୁ ମିଶାଇ 5-7 ଦିନ ଧରି କ୍ରମାନ୍ୱୟରେ ସେବନ କଲେ ତାହା ଭଲ ହୋଇଥାଏ। ଅଦା ରସ ସହିତ ପିପଳି ଚୂର୍ଣ୍ଣ ଓ ସୈନ୍ଧବ ଲବଣ ମିଶାଇ ସେବନ କଲେ ଉପକାର ମିଳିଥାଏ। ଦହି କେବଳ ଦୁର୍ବଳ ହେବା ପରି ସ୍ନାନ, ଆହାର, ବିହାର, ମୈଥୁନ ଓ ନିଦ୍ରା ଆଚରଣ ନକରି ନିୟମିତ ସମୟରେ ଆହାର ଭକ୍ଷଣ କରିବା ସହିତ ଦହି, ପାଚିଲା କଦଳୀ, ତେନ୍ତୁଳି, ଖଟା, ବିରି, ଅରୁଆ, ଲୁଣି ମାଛ, ଶୁଖୁଆ, ବେଶୀ ମିଠା, ଦିବା ନିଦ୍ରା ଓ ରାତି ଅନିଦ୍ରା ଇତ୍ୟାଦି ବର୍ଜନ କରିବା ଆବଶ୍ୟକ। ପଥ୍ୟ, ଏହି ଆଜମା ରୋଗୀକୁ କେଉଁ କେଉଁ ପଥ୍ୟ ଦେଇକି ଯିବାକୁ ପଡ଼ିବ ତାକୁ ମଧ୍ୟ ମନେ ରଖିବା ଆବଶ୍ୟକ। ରୋଗୀ ଫୁଟା ପାଣି ପିଇବା ସହିତ ଇସତ୍ ଉଷୁମ ଜଳରେ ଗାଧୋଇବା ଉଚିତ, ଅର୍ଥାତ୍ ରୋଗୀ ଥଣ୍ଡା ଜଳରେ ସ୍ନାନ କରିବା ଅନୁଚିତ ଏବଂ ସିଧାସଳଖ ପାଣି ନପି ଟ୍ୟୁବୱେଲରୁ ମାରି ନପି ରୋଗୀ ପ୍ରଥମେ ପାଣିକୁ କିଛି ସମୟ ଉଷୁମ କରିଦେବେ, ଫୁଟେଇ ଦେବେ ଏବଂ ତାକୁ ପରେ ଛାଣି ଥଣ୍ଡା କରିକି ପିଇବା ଉଚିତ। ରାତିରେ ଦୂର ସ୍ଥାନକୁ ଯାତ୍ରା ଦ୍ୱାରା ଥଣ୍ଡା ପବନ ନାକ ଭିତରେ ପ୍ରବେଶ କରି ଫୁସ୍ଫୁସ୍ରେ କଫ ଜନ୍ମାଇଥାଏ ଏବଂ ଆଜମା ରୋଗକୁ ବହୁଗୁଣିତ କରିଥାଏ। ତେଣୁ ରୋଗୀ ରାତିରେ ଦୂର ସ୍ଥାନକୁ ଯେତେବେଳେ ଯାତ୍ରା କରୁଛନ୍ତି ସେତେବେଳେ ଥଣ୍ଡାରୁ ରକ୍ଷା ପାଇବା ପାଇଁ କିଛି ଗରମ ପୋଷାକ ସାଙ୍ଗରେ ନେବା ଉଚିତ। ଏମିତି ହେଲେ ଆଉ ଥଣ୍ଡା ପବନ ଦେହରେ ବାଜିବ ନାହିଁ କି ରୋଗୀର ଆଜମା ଟେଣ୍ଡେନ୍ସି ଆଉ ବଢ଼ିବ ନାହିଁ। ଏହି ରୋଗରେ ରୋଗୀ ତାର ଖାଦ୍ୟ ପ୍ରତି ଯତ୍ନ କରିବା ନିତ୍ୟାନ୍ତ ଆବଶ୍ୟକ। ଏହି ରୋଗରେ ପୁରୁଣା ସରୁ ଚାଉଳ ଭାତ, କଞ୍ଚା ମୂଳା, ପୋଟଳ, ରସୁଣ, ସଜନା ଛୁଇଁ ଓ ମାଂସ ଝୋଳ ଇତ୍ୟାଦି ରୋଗୀ ସେବନ କଲେ ବହୁତ ଭଲ। ତେବେ ଏଇ ଥିଲା ଆଜିର ଆଜମା ବା ଶ୍ୱାସ ରୋଗ ସମ୍ପର୍କିତ ବିସ୍ତୃତ ଭିଡ଼ିଓ। ଯଦି ଏହି ଭିଡ଼ିଓରେ ଆପଣଙ୍କୁ କିଛି ଉପକାରୀ ବୋଲି ତଥ୍ୟ ଆପଣଙ୍କ ନଜରକୁ ଆସିଥାଏ, ତେବେ ଆମେ ଏଇଠି ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆମ ଚ୍ୟାନେଲଟିକୁ ଯଦି ଆଜି ପର୍ଯ୍ୟନ୍ତ କେହି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲ କଡ଼ରେ ଥିବା ରେଡ୍ କଲର୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପରେ ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ବେଲ୍ ନୋଟିଫିକେସନ୍କୁ ଅନ୍ କଲେ ଏହା ହେବ ଯେ ଆମେ ଯେତେବେଳେ ନୂଆ ଭିଡ଼ିଓ ଗୁଡ଼ିକ ରୋଗ ସମ୍ପର୍କିତ ହେଉ କି ଶିକ୍ଷଣୀୟ ଭିଡ଼ିଓ ହେଉ ଆପଣଙ୍କୁ ଆମ ଚ୍ୟାନେଲକୁ ଅପଲୋଡ଼ କରିବ, ଆପଣଙ୍କୁ ସର୍ବପ୍ରଥମ ପ୍ରାପ୍ତ ହେବ ଏବଂ ଆପଣ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟିର ତଳେ ଥିବା ଲାଇକ୍ ବଟନରେ ହାତ ମାରିକୁ ଆପଣ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସାଙ୍ଗମାନଙ୍କ ମଧ୍ୟରେ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଅନ୍ୟ ସାଙ୍ଗମାନେ ମଧ୍ୟ ଆପଣଙ୍କର ଜାଣିପାରିବେ। ଆଜି ପାଇଁ ଏତିକି, ଆଉ ଗୋଟିଏ ଭିଡ଼ିଓ ନେଇ ମୁଁ ପୁଣି ଆପଣଙ୍କ ସହ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।